ହେଲା ଆପଣଙ୍କର? ଗଙ୍ଗାଧର ନାୟକ, ଭାରତୀୟ ଠିକା ମଜଦୁର ସଂଘ ତାଳଚେର। କ'ଣ ଦାୟୀ କରାଯାଇଥିଲା? ଆପଣ ଦେଖନ୍ତୁ ଆମର ଲିଙ୍ଗରାଜ ଆଉ ଭୁବନେଶ୍ୱରୀ କୋଇଲା ଖଣିରେ ଯେଉଁ ଶ୍ରମିକ ଭାଇମାନେ ବିଭିନ୍ନ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଯଥା ଆମର ଲିଙ୍ଗରାଜ ସାଇଲ, ଭୁବନେଶ୍ୱରୀ ସାଇଲ, ସାମ୍ପଲିଂରେ ଯେଉଁ ଭାଇମାନେ କରୁଛନ୍ତି, ଫାୟାର ଫାଇଟରେ ଯେଉଁ ଭାଇମାନେ କାମ କରୁଛନ୍ତି, ବା ଆମର ବୁମ୍ବେରିୟରେ କରୁଛନ୍ତି ଓ ସିଏଚପିରେ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ମିଳିବା କଥା ବର୍ତ୍ତମାନ ସେଇ ଯେଉଁ ଏମସିଏଲର ଅଧୀନରେ ଯେଉଁ ଠିକା ସଂସ୍ଥା ଗୁଡ଼ିକ କାମ କରୁଛନ୍ତି ତାଙ୍କୁ ତାହା ଦେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଆମର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଏକ ଦାବିପତ୍ର 12 ଦଫା ଦାବିପତ୍ର ଦେଉଛି। ତେଣୁ ଏଠି ଆମର ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି ତାଙ୍କୁ ସିଏମ୍ପିଏଫ୍ ଦିଆଯାଉନି, ବା ତାଙ୍କର ଯେଉଁ ପେଡ୍ ହଲିଡେ ଅଛି ଦେବା କଥା ତାଙ୍କୁ ଦିଆଯାଉ ନାହିଁ। ତାଙ୍କର ଠିକ୍ ସମୟରେ ତାଙ୍କର ସିଏମ୍ପିଏଫ୍ ଏବଂ ପିଏଫ୍ ଜମା କରାଯାଉ ନାହିଁ। ତାଙ୍କୁ ସୁରକ୍ଷା ଜନିତ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା କଥା ସେଗୁଡ଼ିକ ମଧ୍ୟ ମିଳୁନି। ଏବଂ ଯେଉଁ ସାଇଲ ଏବଂ ଯେଉଁ ସୁରକ୍ଷା କର୍ମୀମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଏଚପିସି ପ୍ରଦାନ କରାଯାଉନାହିଁ। ଏବଂ ଫାୟାର ଫାଇଟ୍ କୁହନ୍ତୁ ବା ଆମର ବୁମ୍ବେରିୟର କୁହନ୍ତୁ ବା ଅଲଗା ଯେଉଁ କମ୍ପାନୀ ଗୁଡ଼ିକରେ ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କୁ ଯଦି ଏଚପିସି ମଜୁରୀ ଦିଆଯାଉ ନାହିଁ। ତେଣୁ ଆମେ 12 ଦଫା ଦାବି ନେଇ ଆଜି ସବୁ ଶ୍ରମିକ ଭାଇମାନଙ୍କୁ ନେଇ ଏକ ଦାବିପତ୍ର ପ୍ରଦାନ କଲୁ ଉପଜେଲା। ସାର୍ କ'ଣ କହିଲେ? ସାର୍ ନିଶ୍ଚିତ ଭାବରେ ଆମକୁ ଆଶ୍ୱାସନା ଦେଲେ ଯେ ଆମେ ସମ୍ପୃକ୍ତ ଯେଉଁ କମ୍ପାନୀମାନଙ୍କ ସହିତ ତାକୁ ଡାକିକି ଆଲୋଚନା କରିବା ଏବଂ ଯଦି ଆମର ଆଲୋଚନାକୁ ସମ୍ପୃକ୍ତ ଠିକାଦାରମାନେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ନ ଦିଅନ୍ତି, ଆମେ 15 ଦିନ ଭିତରେ ଯଦି ତାଙ୍କୁ ସୁବିଧାର ସମାଧାନ ନ କରନ୍ତି ଆମେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।